ତେଣୁ ଆଜିକା ଡେଟ୍ରେ ଲଭ୍ ହେଉଛି ଏତେ କଳୁଷିତ ହେବାକୁ ବସିଲାଣି ବା ପ୍ରେମ ଏତେ କଳୁଷିତ ହେବାକୁ ବସିଲାଣି। ଭ୍ୟାଲେଣ୍ଟାଇନ୍ ଡେ ଯେ ପ୍ରେମିକ ପ୍ରେମିକାଙ୍କ ପାଇଁ ଉଦ୍ଦେଶ୍ୟରେ ପାଳନ କରାଯାଏ ନା, ଏଠି ଭ୍ୟାଲେଣ୍ଟାଇନ୍ ହେଉଛି ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ପାଳନ କରିପାରିବେ, ଗୋଟେ ବାପା ମା' ପାଇଁ ତା ପିଲାମାନେ ପାଳନ କରିପାରିବେ, ଗୋଟେ ଗୁରୁ ପାଇଁ ତା ଶିଷ୍ୟ ପାଳନ କରିପାରିବେ। ଆମର ବା ଇଏ ଓଡ଼ିଆ ସଂସ୍କୃତି, ଆମର ଭଲ ପାଇବା ଉପରେ ପ୍ରାଧାନ୍ୟ ଦିଆଯାଏ। ଆମର ଭଲ ପାଇବା ଅଛି ବୋଲି ଆମେ ଏକାଠି ହେଇକିରି ପରିବାରକୁ ବାନ୍ଧିକି ରଖୁ। କିନ୍ତୁ ଆପଣମାନେ ବାହାର କଣ୍ଟ୍ରିକୁ ଯାଆନ୍ତୁ, ତାଙ୍କର ସ୍ୱାମୀ ସ୍ତ୍ରୀ କ'ଣ ବାପ ପୁଅ କ'ଣ କେହି କାହା ସହିତ ରୁହନ୍ତିନି। ପିଲାମାନେ ବଡ଼ ହେଇଗଲା ପରେ ଯେଝା ବାଟରେ ଯେଝା। କିନ୍ତୁ ଆମ ସଂସ୍କୃତିକୁ ସେମାନେ ଭଲ ପାଉଛନ୍ତି, କିନ୍ତୁ ଆମେ କ'ଣ କରୁଛେ, ଆମେ ନିର୍ଲଜ୍ଜ ମାନେ ତାଙ୍କ ସଂସ୍କୃତିକୁ ଆପଣାଉଛେ। ବୁଝିପାରିଲେ? ଏବେ ଦେଖନ୍ତୁ ଏଇ ଭଲ ପାଇବା ଛାଡ଼ି ଦିଅନ୍ତୁ, ଦେଖିବେ ପ୍ରାୟତଃ ଆମ ସମାଜରେ ଗୋଟେ ଏମିତି ମାନେ କୁଚିନ୍ତାଧାରାରେ ମାନେ କଦର୍ଯ୍ୟ ହେବାକୁ କଳୁଷିତ ହେବାକୁ ବସିଲେ ଆମ ସମାଜ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମାନେ ଦେଖିବେ ଆମର 7 କଳସ 8 ଦୀପ ସାକ୍ଷୀ ରଖିକିରି ଆମର ଅଗ୍ନିକି ସାକ୍ଷୀ ରଖିକିରି ଏଠି ଗୋଟେ ପୁଅ ସହିତ ଗୋଟେ ଝିଅର ବାହାଘର କରାଯାଏ। କିନ୍ତୁ ସମୟ ଅନୁସାରେ ଦେଖିବେ ସେ ବିବାହିତ ପୁରୁଷ ଯଦି ଆଉ କେଉଁ ସ୍ତ୍ରୀ ସହିତ ନାଚିଲାନି ତ କେଉଁ ସ୍ତ୍ରୀ ବିବାହିତ ପୁରୁଷ ସହିତ ନାଚିଲାନି, ସେମାନେ ଧର୍ମକୁ ବି ଭୁଲି ଯାଉଛନ୍ତି। ବୁଝିପାରିଲେ? ମାନେ ଏମିତି ଆମର ପୋକ ଭଳି ଏମିତି ମାନେ କୁଚିନ୍ତାଧାରା ଆମ ମୁଣ୍ଡରେ ପଶିଗଲାନି। ମାନେ ଆମର 100%ରୁ ଯଦି 70% ଖରାପ ହେବାକୁ ବସିଲେଣି, ଆଉ 30% କ'ଣ କରିବେ? ଯେତେ ଭଲ ଥିଲେ ବି ସେ ସେଇ 70% ଆଡ଼କୁ ବି ଗତି କରି ଯାଉଛନ୍ତି। ମାନେ ଏମିତି ସମାଜ ଆମର କଳୁଷିତ ହେବାକୁ ବସିଲାଣି। ତେଣୁ ଦେଖନ୍ତୁ, ସୁଧୁରି ଯାଆନ୍ତୁ, ଆପଣମାନେ ଅବାଟକୁ ଯାଆନ୍ତୁନି। ଭଲ ପାଇବା ଆପଣମାନେ ବାପା ମାଆକୁ ଦିଅନ୍ତୁ, ସ୍ତ୍ରୀକି ଦିଅନ୍ତୁ, ବାପା ମାଆ ମାନେ ଛୁଆଙ୍କୁ ଦିଅନ୍ତୁ। ଆମର ଭଲ ପାଇବା ହେଉଛି ପବିତ୍ର। ଭଲ ପାଇବା ବିନା କିଏ ଏଇଠି ବଞ୍ଚିପାରିବେନି। କିନ୍ତୁ ଆପଣ ଏମିତି ଭଲ ପାଇବାକୁ ଖରାପ ନେଗେଟିଭରେ ନିଅନ୍ତୁନି। କାହା ଜୀବନ ସହିତ ଖେଳନ୍ତୁନି, କାହାକୁ ମାରି ଦିଅନ୍ତୁନି। ଆପଣ ତ ଜୀବନ ଦେଇପାରିବେନି, ଜୀବନ ନେବେ କାହିଁକି? ବୁଝିପାରିଲେ? ତେଣୁ ଏଇ ପ୍ରେମ ଉପରେ ଗୋଟେ ଭଲ କବିତା ଗୋଟେ ମୁଁ ଗାଉଛି, ଆପଣମାନେ କବିତା ଗୋଟେ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ବୁଝିପାରିଲେ? ପ୍ରେମର ନାମଟା ଅତି ଯେ ସୁନ୍ଦର, ପ୍ରତାରଣା ଏତେ କାହିଁ। ପ୍ରେମର ନାମଟା ଅତି ଯେ ସୁନ୍ଦର, ପ୍ରତାରଣା ଏତେ କାହିଁ। ଧନ୍ୟଲୋ ପ୍ରେମ ତୁ କଷ୍ଟ ଦେଉଅଛୁ ପୃଥିବୀ ପୃଷ୍ଠରେ ରହି। ସୁନ୍ଦର ଭାବିଲୋ ପ୍ରେମିକ ଭାଇଟା ପଛେ ତୋର ଧାଇଁ ଯାଏ। ସୁନ୍ଦର ଭାବିଲୋ ପ୍ରେମିକ ଭାଇଟା ପଛେ ତୋର ଧାଇଁ ଯାଏ। ପ୍ରତାରଣା ତୋର ପାଖେ ଅଛି ବୋଲି ଜାଣିବି ଅଜଣା ରହେ। ସୁନ୍ଦର ନାମଟି ଯଦି ତୁ ପାଇଛୁ, ସୁନ୍ଦର ରହୁନୁ କାହିଁ। କିଛି ଦିନ ପରେ ପ୍ରତାରଣା ଦେଇ ହୃଦୟ ଭାଙ୍ଗୁଛୁ କାହିଁ। ଫ୍ରେଣ୍ଡ, କେମିତି ଲାଗିଲା ମୋର ଏ କବିତାଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।